ପ୍ରିୟ ଆତ୍ମନ ସପ୍ରେମ ଜୟଜୀବ। ଆଜି ଗୋଟେ ଟପିକ୍ ନେବା ଭାଗବତରେ କେମିତି ଅନ୍ଧବିଶ୍ୱାସ କୁସଂସ୍କାର ବିଷୟରେ ଲେଖା ହେଇଛି। ଏଇଟା ଭାଗବତରୁ ଦେଖନ୍ତୁ। ଭାଗବତ ସମସ୍ତେ ପଢ଼ୁଛନ୍ତି କିନ୍ତୁ ତାକୁ ତର୍ଜମା କେହି କରୁନାହାନ୍ତି। ତୀର୍ଥଗମନ ଜପ ଦାନ ଯଜ୍ଞ ଦେବତା ଆରାଧନ, ଏ କୋଟି କୋଟି କର୍ମ କରି ଜ୍ଞାନ କଳାକୁ ନୁହେଁ ସରି। ତୀର୍ଥ ଗମନ ଜପ ଦାନ ଯଜ୍ଞ ଦେବତା ଆରାଧନ, ଏ କୋଟି କୋଟି କର୍ମ କରି ଜ୍ଞାନ କଳାକୁ ନୁହେଁ ସରି। ଆମେ କ'ଣ କଲେ? ତୀର୍ଥ ଗଲେ ଆମକୁ ମୁକ୍ତି ମିଳିବ। ତୀର୍ଥ ଅର୍ଥ କ'ଣ? ତିନିଟାକୁ ଥୟ କଲେ ହେଉଛି ତୀର୍ଥ। ଏଟା ଯୋଗ ମାର୍ଗ ରହୁଛି। ତିନିଟା ହେଉଛି ତ୍ରିକୁଟି, ଯିଏ ତାକୁ ଥୟ କରିବା ବା ସ୍ଥିର କରିବା ତୀର୍ଥ। ତୀର୍ଥ ଗମନ ଜପ ଦାନ। ଜପ କେଉଁ ଜପ କରିବେ? କୃଷ୍ଣ କୃଷ୍ଣ ନା, ନିଜକୁ ଜପ କର ଆଗେ। ନିଜେ କିଏ ଜାଣ, ନିଜକୁ ନିଜେ ରାମ, ନିଜେ କୃଷ୍ଣ, ନିଜେ ଭଗବାନ। ତୁମ ଭିତରେ ଯେଉଁ ଅଛି ଶକ୍ତି, ସେଇ ଶକ୍ତିକୁ ତୁମେ ସ୍ମରଣ କର। ସେ ହେଲା ଜପ ଦାନ। ଦାନ କରିବ କାହାକୁ ନା, ଅପାତ୍ରରେ ଦାନ ଦେବନି, ପାତ୍ର ଦେଖି କର ଦାନ, ତୁଠ ଦେଖି କର ସ୍ନାନ। ଏଇଟା ମାନେ ପାତ୍ର ଉପରେ ଦାନ କଲେ କିଛି ପୁଣ୍ୟ ଫଳ ପାଇବ। ତୀର୍ଥ ଗମନ ଜପ ଦାନ ଯଜ୍ଞ ଦେବତା ଆରାଧନା। କେଉଁ ଯଜ୍ଞ କରିବ? ଯଜ୍ଞ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଜ୍ଞାନ ଯଜ୍ଞ, ଗୋଟେ ହେଲା ଦ୍ରବ୍ୟ ଯଜ୍ଞ। ସେଇଟା ଗୀତାରେ ତ ଦ୍ରବ୍ୟ ଯଜ୍ଞକୁ ସେ ମନା କରିଛି। ଦ୍ରବ୍ୟ ଯଜ୍ଞଟା ଯଜ୍ଞ ନୁହେଁ, ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଯଜ୍ଞ। ଆମେ କେଉଁ ଯଜ୍ଞ କଲେ ନା, ଆମେ ଘିଅ ମେଞ୍ଚେ ପୋଡ଼ିଦେଲେ। ଘିଅ ପୋଡ଼ିଲେ ଯଦି ଯଜ୍ଞ ହେଇଯାଏ ତାହେଲେ କ୍ଷତି ନା ଲାଭ? ଆମର ବାୟୁମଣ୍ଡଳ ତ ଯାହା ଅବସ୍ଥା, ଯଦି ଘିଅ ପୋଡ଼ିଦେବା ଆହୁରି ଅଙ୍ଗାରକାମ୍ଳ ବେଶୀ ବଢ଼ିବ, ତା ଦ୍ୱାରା ମଣିଷ ପାଇଁ ରୋଗ ତିଆରି ହେବ। ଯଜ୍ଞ କଲେ ଘିଅ ନିଆଁରେ ଘିଅ ଢାଳିଲେ କେବେ ଯଜ୍ଞ ସମ୍ପୂର୍ଣ୍ଣ ହୁଏନି। ତା ଜ୍ଞାନ ଜ୍ଞାନୀମାନେ ତାକୁ ପସନ୍ଦ କରନ୍ତିନି, ସେଇଟା ଅଜ୍ଞାନ ଯଜ୍ଞ। ଯଜ୍ଞ କରିବେ କେଉଁଟା ନା, ପ୍ରକୃତ ଯଜ୍ଞ ହେଉଛି ଯିଏ ଜାଣେ, ଯେ ଜ୍ଞାନୀ, ସେ ହିଁ ଯଜ୍ଞ କରିବ, ଜ୍ଞାନ ଯଜ୍ଞ କରିବ। ତୀର୍ଥ ଗମନ ଜପଦାନ ଯଜ୍ଞ ଦେବତା ଆରାଧନ, ଏ କୋଟି କୋଟି କର୍ମ କରି ଜ୍ଞାନ କଳାକୁ ନ ସରି। ଯାହାର ଜ୍ଞାନ ଅଛି ସେ ହିଁ ପ୍ରକୃତର ମୁକ୍ତି ପାଇବ। ସେଠି ବେଦରେ କହିଛି ଜ୍ଞାନାନୁମୁକ୍ତି, ଜ୍ଞାନାନୁମୁକ୍ତି। ଆଉ ଗୋଟେ ଜାଗା କ'ଣ ଲେଖିଛି ଦେଖନ୍ତୁ। ଯାହାକୁ ଏତେ ଭାବେ ଧ୍ୟାଇ ବାହାରେ ଭିତରେଟି ସେହି, ନିକଟେ ଥାଇ ନ ଦୃଶ୍ୟ ଯେଣୁ ନ ମେଣ୍ଟେ କର୍ମ ଫାସ। ଏଣୁ ଏ ଜ୍ଞାନ ଚକ୍ଷୁସ୍ଫୁରେ ଏଣୁ ନ ଦିଶେ ନିକଟରେ, ତେଣୁ ଭ୍ରମଇ ନାନା ମତେ ପୂଜଇ ନିତ୍ୟ ବୋଲି ମୋତେ। ଯେ ମୋତେ ଯତ୍ନ ଭୋଗ ଦେଇ ତାଠାରୁ ଦୂରେ ମୁହିଁ ରହି, ଯେ କରେ ପୁଣି ହୋମ ଯଜ୍ଞ ତହୁଁ ମୁଁ ବିଲଗ୍ନ। କେ ଭଜେ ଜପ ଭଜନରେ ଷଢ଼ାଗ୍ୟ କବଚ ଅଙ୍ଗରେ, କେ ଅଙ୍ଗନ୍ୟାସ କ୍ରମଶରେ ଧ୍ୟାନ କରଇ ଏକାନ୍ତରେ। ପ୍ରତିମା ଦୃଷ୍ଟି ପଥେ ସ୍ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି, ବସନ ପରିଧ୍ୟାନ କରେ ବିବିଧ ଅଳଙ୍କାର ଭରେ। ଅର୍ଚ୍ଚନା ବନ୍ଦନା ମାର୍ଜନା କେ ସ୍ତୁତି କର ଇ ପ୍ରାର୍ଥନା, ଏହାଠୁ ଦୂରେ ମୁଁ ଉଦ୍ଧବ ଏଥିରେ ନାହିଁ ମୋର ଭାବ। ପ୍ରିୟ ଦର୍ଶକ, କ'ଣ ଜାଣିଲେ ଏଥିରୁ? ଭାଗବତ ଲେଖିଲା ଯେତେ ପ୍ରକାର ମୋତେ ଦେଲେ ମୁଁ ତୁମ କଥା କାନକୁ ନେମି ନାହିଁ। ଏମିତି ଅପ୍ରିୟ ଲୋକ ଡାକୁଥିଲେ ମୁଁ ମୁହଁ ବୁଲିକି ପଳେଇଯାଏ, ସେଇଭଳିଆ ଇଏ ଭକ୍ତ ଯାହା କଲେ ବି ମୁଁ ଏଗୁଡ଼ା ଗ୍ରହଣ କରେ ନାହିଁ। ଭାଗବତରୁ ବହୁତ କିଛି ଶିଖିବାର ଅଛି। ଭାଗବତ ପଢ଼ନ୍ତୁ, ଭାଗବତ ତତ୍ତ୍ୱ ବୁଝନ୍ତୁ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଏ ତତ୍ତ୍ୱ ନ ଜାଣି ତୁବାଉଳା, ଭବ ସାଗରେ ବାନ୍ଧୁ ବେଳା। ବେଦ ଲେଖିଛି ନାନା ମତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ। ବେଦ ବିଚାରେ ତତ୍ତ୍ୱ ଜାଣି ଭବ ସାଗରୁ ତରିପାରେ। ଗୀତା ଭାଗବତ ବେଦ ଏକ ପଢ଼ିବା ଆଗରୁ ଆଗେ ତତ୍ତ୍ୱଜ୍ଞାନ ବୁଝ, ଗୁରୁମାର୍ଗ ହେଇକି ବୁଝ। ଆମର ଆଜି ଗୁରୁବାର ସେର ଯେଉଁ ମାନେ ମା' ମାନେ ସବୁ ବସଉଛନ୍ତି, ବଳରାମ ଦାସ ସବୁ କହିଛନ୍ତି, ସେ କେତେ ଶିକ୍ଷଣୀୟ ଜିନିଷ କହିଛନ୍ତି। ଜଗନ୍ନାଥ ଗୋଟେ ହରିଜନ ଲୋକକୁ ଘୃଣା କରିଥିବାରୁ, ଗୋଟେ ହାଡ଼ି ଘରକୁ ଯାଇଥିବାରୁ ଲକ୍ଷ୍ମୀ ତାଙ୍କୁ 12 ବର୍ଷ ଉପାସ ରଖିବାକୁ ପଡ଼ିଲା। ଆମେ କ'ଣ କଲେ? ଘୃଣା ଭାବ ଛାଡ଼ିଲେଣି, ହିଂସା ଛାଡ଼ିଲେଣି, ହରିଜନ ପ୍ରତି ତାଙ୍କ ଯେଉଁ ଘୃଣା ଭାବ ସେଗୁଡ଼ା ମଣିଷ ମନରୁ ହଟିଛି? ସେଇଥିପାଇଁ ପୁରୀରେ ଜାତି ନାହିଁ, କଲିକତାରେ ରାତି ନାହିଁ। ମାନେ ହାଡ଼ି ହାତ ପାଖରୁ ପାଣ ଖାଇବ, ପାଣ ପାଖରୁ ବ୍ରାହ୍ମଣ ଖାଇବ, ଛଡ଼ା ଛଡ଼ି ହେଇକି ଖାଇବେ। ସେଠି ପୁରୀରେ ଜାତି ଭେଦ ନାହିଁ। ତେଣୁକରି ଆମେ ଶିକ୍ଷା କ'ଣ ପାଇଲେ ନା, ପ୍ରକୃତର ଜୀବନ, ମାନବ ଜୀବନ ସବୁ ଏକ, ସବୁ ଜୀବାତ୍ମା ଏକ, ମନୁଷ୍ୟ ହିଁ ଏକ, ମନୁଷ୍ୟ ହିଁ ଭଗବାନ।